ମିଠା କଥା କହିଲେ ପାଟିରୁ ଲାଳ ଗଡ଼ିଯାଏ। କେହି କେହି ତ ପ୍ରତିଦିନ ମିଠା ଖାଇବାକୁ ପସନ୍ଦ କରନ୍ତି, ଆଉ ଟ୍ୱିନ୍ ସିଟିର ମିଠା ପାହାଳକୁ ବୁଝାଏ। ଲୋକଙ୍କ ମଧ୍ୟରେ ରହିଛି ପାହାଳ ମିଠାର କ୍ରେଜ, ଆଉ ଏବେ ସେହି ପାହାଳ ମିଠାକୁ ନେଇ ଚର୍ଚ୍ଚାରେ ଜଣେ ଦୋକାନୀ, ଯିଏକି ମେସିନ୍ ସାହାଯ୍ୟରେ 10 ମିନିଟ୍‌ରେ 10 କେଜି ମିଠା ପ୍ରସ୍ତୁତ କରୁଛନ୍ତି। ପାହାଳରେ ଦୀର୍ଘ 6 ବର୍ଷରୁ ଅଧିକ ସମୟ ହେଲାଣି ମିଠା ଦୋକାନ କରିଛନ୍ତି ଲୋକନାଥ ସାହୁ। ଲୋକନାଥଙ୍କ ସ୍ୱାସ୍ଥ୍ୟ ଖରାପ ପରେ ବର୍ତ୍ତମାନ ତାଙ୍କ ଭାଇ ଯୁଧିଷ୍ଠିର ଏହାକୁ ବୁଝାସୁଝା କରୁଛନ୍ତି। ମେସିନ୍ କିଣିବା ବିଷୟରେ ସେ କୁହନ୍ତି, ଲକ୍ଡାଉନ୍ ସମୟରେ ବେପାର ମାନ୍ଦା ପାଇଁ ମିଠା ମିସ୍ତ୍ରୀ ବିଶେଷ କାମ କରିପାରିଲେ ନାହିଁ। ଏହା ସହ ପର୍ବପର୍ବାଣୀ ଓ ସାଧାରଣ ସମୟରେ ମଧ୍ୟ ମିସ୍ତ୍ରୀ ମିଠା ତିଆରି କରିବାକୁ ବହୁତ ସମୟ ଲାଗୁଥିଲା, ଯାହା ବର୍ତ୍ତମାନ ମେସିନ୍ ମାଧ୍ୟମରେ 10 ମିନିଟ୍‌ରେ 10 କେଜି ମିଠା ଗୋଲାକାର ଢଙ୍ଗରେ ବାହାରି ପାରୁଛି। କେମିତି କମ୍ ସମୟରେ ଅଧିକ କାମ ହୋଇପାରିବ, ତାର ଅନୁସନ୍ଧାନ କରୁ କରୁ ନେଟ୍ରେ ଏହି ମେସିନ୍ ଦେଖି କୋଲକାତାରୁ ଏହାକୁ ମଗାଇଥିଲେ। ରସଗୋଲା ଯେଉଁ 10 କିଲିକି ଆମକୁ 2 ଘଣ୍ଟା ଲାଗୁଥିଲା, ସେ 10 କିଲି ଆମକୁ ଅଧଘଣ୍ଟା ଭିତରେ ଦେଉଛି ବାହାର କରିକିରି। ଆଉ ଇଲେକ୍ଟ୍ରିକ ଆମ ମିସ୍ତ୍ରୀ ମାନେ 2ଟା ରାତିରେ ଯାଉଥିଲେ, ଆମ ମିସ୍ତ୍ରୀ 11ଟା ବେଳେ ଯାଉଛନ୍ତି। ଆମ ମିସ୍ତ୍ରୀଙ୍କର ସୁବିଧା ପାଇଁ ଆମେ କରୁଛୁ, ଆମେ କେଉଁ ଦୋକାନୀ ମିସ୍ତ୍ରୀଙ୍କର, କେଉଁ ଦୋକାନୀ ମିସ୍ତ୍ରୀ ତ ଆମ ପାଖରେ ଆସି କାମ କରନ୍ତିନି। ଆମେ କାମ କରୁଥିଲୁ, ଆମ ଭାଇ କାମ କରୁଥିଲେ, ସେମାନେ ରିଲାକ୍ସ ପାଇଲେ। ଟେଷ୍ଟ ସେମ୍, ହାତ ତିଆରି ଯାହା ମେସିନ୍ ସେଇଆ, ସବୁ ସେମ୍। ଏଇଆ ହାତ ତିଆରି ଟିକେ ଡେରି ହେବ, ଏଇଟା ଟିକେ ଶୀଘ୍ର ହେବ। ମେସିନ୍ ଆସିବା ପରେ ଲୋକନାଥଙ୍କ ଦୋକାନରେ ଜମୁଛି ଭିଡ଼। ମେସିନ୍ କେବଳ ସମୟ କମ୍ କରୁନି, ପରିଶ୍ରମ ବି କମ୍ ପଡ଼ୁଛି। ରାତି ଅନିଦ୍ରାରୁ ମୁକ୍ତି ମିଳୁଥିବା କହିଛନ୍ତି ମିଠା ମିସ୍ତ୍ରୀ। ସେପଟେ ମେସିନ୍ ମିଠା ଓ ହାତ ତିଆରି ମିଠାରେ ସମାନ ସ୍ୱାଦ ରହିଛି ବୋଲି ପ୍ରତିକ୍ରିୟା ରଖିଛନ୍ତି ଗ୍ରାହକ। ଭଲ ଲାଗୁଛି, ଆଗରେ ହାତରେ ବନାଉଥିଲୁ ଆମେ, ମିନିମମଟା ଆମକୁ ଲାଗିଯାଉଥିଲା 12ଟା ଗୋଟାଏ 2ଟା। ଥରେ ଥରେ ଗୋଟେ ଦିନ ଆମେ ଗଲୁ ରାତି ଚାରିଟାରେ ଗଲୁ, ପୁଣି ସକାଳେ ଆସିଲୁ ଡ୍ୟୁଟି। ଏବେ ମେସିନ୍ ହେଉଛି, ମେସିନ୍ଟା ଆମକୁ ବହୁତ ସୁବିଧା ଦେଉଛି କାମକୁ, ଆଉ ଶୀଘ୍ର ବି ହେଇଯାଉଛି। ଆଗରୁ ଯେମିତି ଲାଗୁଥିଲା ଏବେ ବି ସେମିତି ଲାଗୁଛି, କିନ୍ତୁ ଗୋଟେ ହାତରେ କଲେ କ'ଣ ଲାଗୁଥିଲା, ଖଦଡ଼ ରହୁଥିଲା। ଏ ମେସିନ୍ଟାରେ କ'ଣ ଟିକେ ଚିକଣ ଆଉଛି, ଭଲ ଫେନ୍ସିଂ ଟିକେ ରହୁଛି ଆଉ। ଏ ମେସିନ୍ ମିଠା ଶୁଣିକି ଆସିଲୁ, ଆମେ ତ ସବୁବେଳେ ନେଉ ଏଇଠୁ, କିନ୍ତୁ ହ୍ୟାଣ୍ଡମେଡ଼୍ ମିଠା ତ ଆମେ ଭାବିଥିବୁ କିଛି ଗୋଟେ ତା'ର ମାନେ ସ୍ପେଶାଲିଟି କିଛି ଥିବ, ନେଉଛୁ। ଆମ ଭାଇ ଜଣେ ଖାଇଛନ୍ତି ଜଷ୍ଟ। ମୂଳ କଥା ହେଉଛି ଗୋଟେ ସ୍ନେହ, ଯେଉଁ ମାନେ ଗ୍ରାହକ ଆଉ ଯେଉଁମାନେ ବିକ୍ରେତା ଅଛନ୍ତି ତାଙ୍କ ଭିତରେ ଯେଉଁ ଭଲ ସ୍ନେହ ଭାବ ରହୁଛି, ସେଇଟା ତ ତା'ର ପ୍ରତିଫଳନ ନା। ଆମେ ଯଦି ଥରେ ଖାଇଲୁ ଆଉ ଥରେ ଆସିବୁ, ସେଇଟା ହେଉଛି ବଡ଼ କଥା। ପ୍ରତିଦିନ ଲୋକନାଥଙ୍କ ଦୋକାନରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମିଠା ତିଆରି ହୁଏ, ତେଣୁ ଏ ମେସିନ୍ରେ ମିଠା ହେଲା ପରେ ମିଠା ଆହୁରି ସୁନ୍ଦର ଆକର୍ଷଣୀୟ ହେବା ସହ ତାର ସ୍ୱାଦ ମଧ୍ୟ ବଜାୟ ରଖୁଛି ବୋଲି କହିଛନ୍ତି ଶ୍ରୀ ସାହୁ। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ଜିତେନ୍ଦ୍ର ମଲ୍ଲିକଙ୍କ ସହ ସ୍ୱପ୍ନାଞ୍ଜଳି ମହାତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।